ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ବିଜେପି ରାଜ୍ୟରେ ସରକାର ଗଢ଼ିବ ବିଜେପି ଲୋକଙ୍କ ସହଯୋଗ ଓ ଆଶୀର୍ବାଦ ଲୋଡ଼ି ମେଣ୍ଟ ପ୍ରଶ୍ନକୁ ଏଡ଼ାଇ ଗଲେ ମନମୋହନ ନବୀନ ନିବାସରେ ଆଜି ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦଳର ବରିଷ୍ଠ ନେତା ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକରା ଆଗାମୀ ନିର୍ବାଚନ ରଣନୀତି ନେଇ ହୋଇପାରେ ଆଲୋଚନା ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ଡିଏ ବଢ଼ାଇଲେ ରାଜ୍ୟ ସରକାର ଜାନୁଆରୀ ପହିଲାରୁ ପିଛିଲା ଭାବେ ଲାଗୁ ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀଙ୍କ ସହ 3.5 ଲକ୍ଷ ପେନ୍ସନ୍ ଭୋଗୀ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କଲେ ଉଚ୍ଚସ୍ତରୀୟ କମିଟି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ପ୍ରଦାନ କଲେ ରିପୋର୍ଟ 191 ଦିନ ଧରି ବିଭିନ୍ନ ବିଶେଷଜ୍ଞଙ୍କ ସହ ହୋଇଛି ଆଲୋଚନା ଗୃହମନ୍ତ୍ରୀ ଅମିତ ଶାହାଙ୍କ ରୋକ୍ଠୋକ୍ କେବେ ବି ପ୍ରତ୍ୟାହାର କରାଯିବନି ନାଗରିକତା ସଂଶୋଧନ ଆଇନ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ ପୁରା ହେବନି ବିରୋଧୀଙ୍କ ଆଭିମୁଖ୍ୟ ମମତା ଓ କେଜରିୱାଲଙ୍କୁ ଘେରିଲେ